ଓଉଦ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗୌରୀପତି ସ୍ମୃତି ପ୍ରାର୍ଥନା ମଣ୍ଡପରେ ଭାରତୀୟ ଶିକ୍ଷଣ ମଣ୍ଡଳର 55ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ବୁଧବାର ଦିନ 12ଟା ସମୟରେ ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଗୌରୀପତି ସ୍ମୃତି ପ୍ରାର୍ଥନା ମଣ୍ଡପରେ ଭାରତୀୟ ଶିକ୍ଷଣ ମଣ୍ଡଳର 55ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଠାରେ ଟଙ୍କଧର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଭାବରେ ଅଜିତ କୁମାର ସାହୁ, ସଂସ୍କୃତ ଅଧ୍ୟାପକ ବୌଦ୍ଧ ପଞ୍ଚାୟତ କଲେଜ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରବୀର କୁମାର ଦାସ ମଞ୍ଚାସୀନ ରହିଥିଲେ। ସମ୍ପାଦକ ଅର୍ଜୁନ କୁମାର ସଂଯୋଜନା କରିଥିବା ବେଳେ ବସନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ମଞ୍ଚାସୀନ ଅତିଥିମାନେ ସାମ୍ପ୍ରତିକ ସମାଜରେ ଶ୍ରୀରାମଙ୍କ ଚରିତ୍ରର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ଶିକ୍ଷାବିତ୍, ଶିକ୍ଷକ, ଅଧ୍ୟାପକ, ଲେଖକ, କବି ଓ ସାମ୍ବାଦିକମାନେ ସହଭାଗିତା କରିଥିଲେ।